हेलो एवरीवन ମୁଁ ଆପଣମାନଙ୍କୁ ଗ୍ରୀନ୍ ମ୍ୟାନ୍ ଏଫ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆଜି ଦେଖିବା ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟିଏ ନୋଟିସ୍, ଯେଉଁଟାକି CGL ସ୍ପେଶାଲିଷ୍ଟ ପୋଷ୍ଟ 2022ର ଯେଉଁଟା ବାହାରିଥିଲା ତାର ଗୋଟେ ନୋଟିସ୍ ଆସିଛି। ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆସିଛି, ଯେଉଁଟାକି ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। 29 ଏବଂ 30 ଜାନୁଆରୀ ତାର ଡେଟ୍ ଦିଆହେଇଛି। ଦେଖନ୍ତୁ ଦେଖଉଛି ଜୁନିୟର ଲାଇବ୍ରେରିଆନ୍ ଯେଉଁଟା ଥିଲା ତାର ହେବ 29 ଜାନୁଆରୀରେ ହେବ 2 ଘଣ୍ଟା ଏବଂ ହାଫ୍ ଆୱାର। ଠିକ୍ ଅଛି, 2 ଘଣ୍ଟା ଅଧା, ଯେଉଁଟାକି 150 ମିନିଟ୍ସ ପାଇଁ ହେବ। ରିପୋର୍ଟିଂ ଟାଇମ୍ ଦେଇଛି, ଦେଖନ୍ତୁ ଘଣ୍ଟେରେ ହେବ ରିପୋର୍ଟିଂ ଟାଇମ୍। କ୍ଲୋଜିଂ ଟାଇମ୍ ହେଲା 1:45। ଏକ୍ଜାମ୍ ଟାଇମିଂ ହେଲା 2 PM। 2 PMରୁ ନେଇକି 4:30 ପର୍ଯ୍ୟନ୍ତ ହେବ। 1 କମ୍ପୋଜିଟ୍ ପେପର୍ ଦେଖନ୍ତୁ ଆମର ତାପରେ ପେପର୍ ଯେଉଁଟା ହେଉଛି 1 କମ୍ପୋଜିଟ୍ ପେପର୍ 200 ମାର୍କର, ଟେକ୍ନିକାଲ୍ ପେପର୍ 100 ମାର୍କ, ତାପରେ ସେକେଣ୍ଡ ପେପର୍ ହେଉଛି 100 ମାର୍କ। ଫାର୍ଷ୍ଟ ପେପର୍ ସେକେଣ୍ଡ ପେପର୍ ଅଛି। ଆନାଉନ୍ସର୍ର ସେମିତି ଦେଖନ୍ତୁ ଦୁଇଟା ପେପର୍ ଅଛି, ଫାର୍ଷ୍ଟ ପେପର୍ ସେକେଣ୍ଡ ପେପର୍, ସେଇଟା ବି ସେମ୍। ତାପରେ ଆମର ଲିଗାଲ୍ ମେଟ୍ରୋଲୋଜି ଇନ୍ସପେକ୍ଟର ଯଦି ଦେଖିବା, ଲାବୋରେଟୋରୀ ଆସିଷ୍ଟାଣ୍ଟ ସେଇଟା ହେଉଛି ତାର ଫାର୍ଷ୍ଟ ପେପର୍ ସେକେଣ୍ଡ ପେପର୍ ରହୁଛି। ଆଉ ଆସିଷ୍ଟାଣ୍ଟ ପ୍ରୋଗ୍ରାମର କୋଅର୍ଡ଼ିନେଟର ଯେଉଁଟା ରହୁଛି ତାର ବି ଫାର୍ଷ୍ଟ ପେପର୍ ସେକେଣ୍ଡ ପେପର୍ ରହିବ। ଟେକ୍ନିକାଲ୍ ପେପର୍ ଯେଉଁଟାକି, ଆଉ ଏଇଟା 30 ତାରିଖରେ ହେବ। ସେଇଟା ବି 2 ଘଣ୍ଟା 30 ମିନିଟ୍ ପାଇଁ ହେବ, 150 ମିନିଟ୍ ତାର ଟାଇମ୍ ସେଇ ଭଳିଆ ହିଁ ରହିବ, ସେମ୍। ତ ଏତିକି ଥିଲା। ଥ୍ୟାଙ୍କ ୟୁ।